नमस्कार अर्गस अपडेट को स्वागत प्रथमे हेडलाइंस केवल पुरी को हाँ अन्य सबुठ मना एथर भी बिना भक्त कोविड कटकणा मानिहेब पुरी रथयात्रा जारी हेब कर्फ्यू बाहर लोकों जिला को प्रवेश मना प्रेस मीट रे सूचना देले एसआरसी ओडिशा उपकूल छुईला दक्षिण पश्चिम मौसुमी वायु आंचलिक पानीपाग केन्द्रर सूचना 48 घंटा मध्यरे सारा राज्य को छुईब मौसुमी एपटे आजठो बड़ वर्षा नहीं सतर्क कराइले एसआरसी स्वास्थ्य मंत्रालय जारी कला नुआ गाइडलाइन पांच वर्षर छोट पिला पिंधिबेनि मास्क छुआ को रेमडेसिविर मना आइवरमेक्टिन और स्टेरॉयड थेरापी उपरे भी कटकणा बजारे सावित्री भिड़ पर रजपाई पदक्षेप कटक जारी कला कमिशनरेट पुलिस अमानिया गठन है स्वतंत्र टीम जड़े वरिष्ठ पुलिस अधिकारी दायित्व खसुची कोरोना ग्राफ राज्य में 24 घंटे 6097 पजिट चिन्हट क्वारेटीन 3446 लोकाल केस 2651 खोर्धारू सर्वाधिक 1017 आक्रांत पुणि 44 मुंड नहीं महामारी तथ्य रहुनी तालमेल कोरोना काल में केते शिशु होती अनाथ सरकारी रिपोर्ट कहूँ वर्षक भितरे बापा मां को हर 1073 शिशु संख्या को नहीं प्रश्न उठाइले स्वेच्छासेवी शेषे समय पूर्व मुंबई छुईला मौसुमी प्रथम वर्षा बेहाल मायानगरी रेल सेवा ठप यातायात बाधाप्राप्त तीन दिन जारी है हाई आलर्ट लगाण वर्षा चारिमहला कोठा भुशुड़ी 11 मृत एथर संपूर्ण खबर चलित वर्ष केवल पुरी रे बिना भक्त हेब महाप्रभु रथयात्रा राज्यर अन्य सबु मंदिर रे रथयात्रा बंद पुरी रे कोविड कटकणा भितरे रथयात्रा अनुष्ठित हेब गत वर्ष पर केवल सेवायत माने रथयात्रा रे सामिल हेबे जेऊ सेवायत माने रथयात्रा रे सामिल हेबे सेमाने दुई थरो टीका नै सारिथिबा आवश्यक किंबा 48 घंटार आरटीपीसीआर नेगेटिव रिपोर्ट थिबो गत वर्ष पर कोविड कटकणा रे रथयात्रा करा जिवो बोली एसआरसी सूचना दैछन्ते रथयात्रा समय रे पुरी रे कर्फ्यू लागिवो ट्रेन किंबा बस रे रथयात्रा समय रे पुरी को लोके आसी परिबे नाही कर्फ्यू समय रे अत्यावश्यक सेवा लागि जारी रहिबो सेही परी एसआरसी कहिछन्ते अन्य मंदिर मानकरे केवल मंदिर भितरे नीतिकांति करा जिवो ए वर्ष जोटा कि आम रथयात्रा हुए महाप्रभु रथयात्रा हुए एवं ए वर्ष जुलाई 12 तारीख दिन आमर श्रीजगन्नाथ महाप्रभु रथयात्रा अनुष्ठित हबो साधारण वर्षरे श्रीजगन्नाथ महाप्रभु श्रीमंदिर तथा राज्यर विभिन्न मंदिर रथयात्रा अनुष्ठित हुए किंतु गत वर्ष कोविड संक्रमण परिस्थिति रे कोविड संक्रमण परिप्रेक्षी रे जनस्वास्थ्य को आखिरे रखी गत वर्ष राज्यर विभिन्न मंदिर रे केवल पुरी श्रीजगन्नाथ मंदिर को छाड़ देले राज्यर अन्य समस्त मंदिर रे रथयात्रा बंद करा जायथला रथयात्रा पालन करा जाय नथला एवं गत वर्ष माननीय सुप्रीम कोर्ट मध्य रथयात्रा संपर्क रे एक विशेष आदेश देथले जो आदेश बल रे केवल पुरी श्रीमंदिर रे अत्यंत भीषण कटकणा मध्यरे रथयात्रा करिया पे निर्देश देथिले जो कटकणा अनुसार कौनसी भक्त रथयात्रा रे भाग नहीं पारे ना मंदिर भितर को भक्त माने प्रवेश करि परिबे नाही मंदिर जो नीतिक्रांति अछि सेथिरे मध्य भक्त माने सामिल होई परिबे नाही केवल सेवायत माने तबे संपर्कित अधिक सूचना पई पुरीलु आम प्रतिनिधि आलोक आशुतोष आम सहित सीधासलख जोड़ी होती आलोक पूर्वर प्रस्तुति होते सुधा आज घोष यात्रा को पूरा ग्रीन सिग्नल मिल सारी तबे जगन्नाथ प्रेमी एवं सेवायत केते उत्साह
ଦେଖନ୍ତୁ ଚିନ୍ମୟୀ, ଗତ ବର୍ଷ ଯେଉଁଭଳି ଭାବରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଚଳିତ ବର୍ଷ ମଧ୍ୟ ସମାନ ଢାଞ୍ଚାରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଯାହା ରାଜ୍ୟ ସରକାରଙ୍କ ତରଫରୁ ଆଜି ଘୋଷଣା କରାଗଲା। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଦଳିତ ପ୍ରତିନିଧିଯୋଗର ସଭାପତି ଅଛନ୍ତି। ଆଜ୍ଞା, ଗତ ବର୍ଷ ଯେଉଁଭଳି ଭାବରେ ସମାନ ଢାଞ୍ଚାରେ କରାଗଲା, ଚଳିତ ବର୍ଷ ମଧ୍ୟ ସମାନ ଢାଞ୍ଚାରେ କରାଗଲା। ସବୁଠୁ ବଡ଼ କଥା ହେଉଛି ରଥ ଉପରେ କେତେ ଜଣ ସେବାୟତ ରହିବେ, ଏଇଟାର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ରାଜ୍ୟ ସରକାର ଧାର୍ଯ୍ୟ କରିବା ଆବଶ୍ୟକ ରହିଛି ନା? ଆପଣଙ୍କର ଯେହେତୁ ଦଳିତ ପ୍ରତିନିଧିଯୋଗର ଗୋଟେ ଗୁରୁ ଦାୟିତ୍ୱ ରହିଛି ଏବଂ ଅଧିକ ପ୍ରମୁଖ ଭୂମିକା ରହିଛି ରଥଯାତ୍ରାରେ, ରଥ ଉପରେ କେତେ ସେବାୟତ ରହିବା ଆବଶ୍ୟକ ରହିଛି? ଜୟ ଜଗନ୍ନାଥ। ରଥ ଉପରେ ଯେଉଁ ପ୍ରଶ୍ନ ପଚାରିଲେ କେତେ ସେବାୟତ ରହିବେ, ଦୈତାପତିମାନେ ରଥ ଉପରେ ରହନ୍ତି, ଏଇଟା ଆବହମାନ କାଳରୁ ଅଛି। ଦୈତାପତିଙ୍କର ଶ୍ରୀଙ୍କ ଅଧିକାର ଅଛି, ଶ୍ରୀଙ୍କ ରକ୍ଷା କରିବା ଅଧିକାର, ସେମାନେ ରହନ୍ତି। କିନ୍ତୁ ଯାହା ଗତ ବର୍ଷ କୋଭିଡ଼ ନିୟମ ଅନୁସାରେ ବର୍ତ୍ତମାନ ଆମେ ଯାହା କଲୁ ରଥଯାତ୍ରା ଯେଭଳି ପାଳନ କରାଗଲା ପୁରୀରେ, ସେଥିରେ ଆମେମାନେ ସ୍ୱତଃପ୍ରବୃତ୍ତ ରଥ ଉପରେ ଓହ୍ଲେଇ ଆସି ତଳେ ରଥ ଟାଣିଥିଲୁ। କାରଣ ରଥ ଉପରେ ରହିବାର ଆବଶ୍ୟକତା ପ୍ରାୟ ନ ପଡ଼ିପାରେ, କାରଣ ରଥ ଉପରେ ରହିବାର ଆବଶ୍ୟକତା ଏଇଥିପାଇଁ ପଡ଼ିବନି, ଯେହେତୁ ଭକ୍ତଶୂନ୍ୟ ରଥଯାତ୍ରା ହେବ ବୋଲି ରାଜ୍ୟ ସରକାର ସ୍ଥିର କରିଛନ୍ତି। ତେଣୁ ଆମମାନଙ୍କୁ ହିଁ ରଥ ଟାଣିକି ନେବାକୁ ପଡ଼ିବ। ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ଦେବସ୍ଥାନ ପୂର୍ଣ୍ଣିମା ଆସୁଛି, ଟୀକାକରଣକୁ ତ୍ୱରାନ୍ୱିତ କରିବା ଆବଶ୍ୟକ ରହିଛି, କାରଣ ଅନେକ ସେବାୟତ ସେକେଣ୍ଡ ଡୋଜ୍ ଟୀକା ନେଇନାହାନ୍ତି। ସେ ବିଷୟରେ ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛୁ। କିନ୍ତୁ ଯେହେତୁ 18-44 ବର୍ଷ ମଧ୍ୟରେ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ସେଇଟା 84 ଦିନ ପାଇଁ ବର୍ଦ୍ଧିତ କରିଦିଆଯାଇଛି। ସେହି ସ୍ଲାବରେ ଦେଖିବାକୁ ଗଲେ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଟୀକା ପ୍ରଥମ ଡୋଜ୍ ନେଇଛନ୍ତି, ସେମାନେ ଦ୍ୱିତୀୟ ଡୋଜ୍ ନେଇପାରୁନାହାନ୍ତି। କିନ୍ତୁ ଏଠି ମହାପ୍ରଭୁଙ୍କ ସେବାରେ ଯେଉଁ କାର୍ଯ୍ୟକ୍ରମ ଚାଲିବ, ଏକାଠି ହୋଇ ସମସ୍ତେ କାମ କରିବେ ପ୍ରଭୁଙ୍କ ପାଇଁ, ସେତେବେଳେ ନିହାତି ଭାବରେ ସମସ୍ତେ ସଂକ୍ରମଣ ମୁକ୍ତ ହେବା ଆବଶ୍ୟକ। ତେଣୁ ଭକ୍ତଙ୍କ ମନଦୁଃଖ ହୋଇଥିଲା, ଚଳିତ ବର୍ଷ ମଧ୍ୟ ଭକ୍ତଙ୍କ ମନଦୁଃଖ ହେଲା, କିନ୍ତୁ ଆପଣମାନେ କେତେ ପ୍ରସ୍ତୁତ ହେଲେଣି କହିପାରିବେ? ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରିବେ, କାରଣ ସମସ୍ତଙ୍କ ସାମୂହିକ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର ଯାହା ବି ନିଷ୍ପତ୍ତି ନେଇଛନ୍ତି, ମୋ କହିବା କଥା ହେଉଛି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ସମସ୍ତଙ୍କୁ ଦ୍ୱିତୀୟ ଯେଉଁ ଟୀକା ଦେଇଦେବା ଆବଶ୍ୟକ, ଏବଂ ପୁରୀ ସହରରେ ଯେତିକି ଲୋକାଲ ଭକ୍ତ ଅଛନ୍ତି, ଲୋକାଲ ଅଧିବାସୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପରମିସନ ଦିଆଯାଉ ଯେ ସେମାନେ ରଥ ଟାଣନ୍ତୁ, ଯେହେତୁ ପୁରୀରେ ସଂକ୍ରମଣ ହାର କମିଯାଇଛି, ତେଣୁ ଆସନ୍ତା ରଥଯାତ୍ରା କେମିତି ଆହୁରି କମିଯାଇଥିବ, ତେଣୁ ସେମାନେ ଭାବୁଛନ୍ତି କି ଯଦି ପୁରୀ ସହର ଲୋକଙ୍କୁ ଅନୁମତି ମିଳିବ ତାହେଲେ ଏଇଟା ଗୋଟେ ପାର୍ସିଆଲିଟି ହେଇଯିବ, ଅନେକ ଭକ୍ତ ଶ୍ରଦ୍ଧାଳୁ କ୍ଷୋଭ ପ୍ରକାଶ କରିବେ, ପୁରୀ ଲୋକଙ୍କୁ ସୁବିଧା ମିଳିଲା ଆମକୁ ମିଳିଲା ନାହିଁ, କାରଣ ଅନେକ ଜିଲ୍ଲାର ସଂକ୍ରମଣ ହାର କମିଛି? ନାଇଁ ଶୁଣନ୍ତୁ, ସେଇଟା ତ ଆଉ ଗୋଟେ ଅଲଗା ବିଷୟ, ଯେହେତୁ ପୁରୀ ଲୋକ ପୁରୀରେ ଥାଇକରି ବି ରଥଯାତ୍ରାରେ ଗତ ବର୍ଷ ଭାଗ ନେଇପାରିନଥିଲେ ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ କରିପାରିନଥିଲେ, ତେଣୁ ତାଙ୍କ ଦୁଆର ମୋ ରଥ ଯିବ, ସେମାନେ ସେଠି ଦର୍ଶନ ସେହିଭଳି ଆର ବର୍ଷ କରିପାରିବେ। କିନ୍ତୁ ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି, ଯଦି ସରକାର ଚାହିଁବେ ତାହେଲେ ପୁରୀବାସୀଙ୍କୁ ଅନୁମତି ଦେଲେ ଭଲ ହେବ, କିନ୍ତୁ ତା ସତ୍ତ୍ୱେ ବି ସମସ୍ତ ସେବାୟତମାନଙ୍କ ପ୍ରତି ଧ୍ୟାନ ଦିଆଯାଉ ଏବଂ ସେମାନଙ୍କୁ ଟୀକାକରଣ ସେମାନଙ୍କ ଦ୍ୱିତୀୟ ପର୍ଯ୍ୟାୟ ଶେଷ କରିଦିଆଯାଉ। ଆପଣ କେତେ ପ୍ରସ୍ତୁତ ହେଲେଣି? କାରଣ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ବିନା ଭକ୍ତ ରଥଯାତ୍ରା ଗତ ବର୍ଷ ହୋଇଥିଲା, ଚଳିତ ବର୍ଷ ହେବ, ଆମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ମହାପ୍ରଭୁଙ୍କ କାର୍ଯ୍ୟ କେବଳ ଶୃଙ୍ଖଳିତ ଏବଂ ସୁରୁଖୁରୁ ହେବ, ସେଥିପାଇଁ କାହାର କୌଣସି ଦ୍ୱନ୍ଦ୍ୱ ନାହିଁ କି ଦ୍ୱିଧା ନାହିଁ, ତେଣୁ ଏ ବିଷୟରେ କୌଣସି ପ୍ରଶ୍ନବାଚୀ ଉଠୁନି, ମହାପ୍ରଭୁଙ୍କ କାର୍ଯ୍ୟ ହେବା କଥା ହେବ, ତେଣୁ ଭକ୍ତ ଆସନ୍ତୁ କି ନ ଆସନ୍ତୁ ରଥଯାତ୍ରା ହେବାଟା ସୁନିଶ୍ଚିତ। ନିଶ୍ଚିତ ଚିନ୍ମୟୀ, ଯାହା ପ୍ରତିକ୍ରିୟା ଶୁଣୁଥିଲେ ଦଳିତ ପ୍ରତିନିଧିଙ୍କର ସଭାପତି ରବୀନ୍ଦ୍ର ଦାସମାପତ୍ର ଆମ ସହିତ ଥିଲେ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ହେଉଛି ଟୀକାକରଣର ପର୍ଯ୍ୟାୟକୁ ବା ଟୀକାକରଣକୁ ତ୍ୱରାନ୍ୱିତ କରିବାର ଆବଶ୍ୟକ ରହିଛି, କାରଣ ଜୁଲାଇ 24 ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଛି, ଯେହେତୁ ଦେବସ୍ନାନ ପୂର୍ଣ୍ଣିମାରେ ଅନେକ ସାରା ସେବାୟତମାନେ କହିପାରିବା ନିୟୋଜିତ ହେବେ, ସେଥିପାଇଁ ଟୀକାକରଣକୁ ଆହୁରି ତ୍ୱରାନ୍ୱିତ କରିବା ଆବଶ୍ୟକ। ଏବଂ ସବୁଠୁ ବଡ଼ କଥା ହେଉଛି ଯାହା ଦଳିତପତି ସେବାୟତ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି, ପୁରୀ ସହର ଲୋକଙ୍କୁ କିଛି ଅନୁମତି ଦିଆଯିବା କଥା, କିନ୍ତୁ ରାଜ୍ୟ ସରକାର ଆଜି ସିଧାସଳଖ କହିଛନ୍ତି କୌଣସି ଭକ୍ତ ଉପସ୍ଥିତ ରହିବେ ନାହିଁ, ସମ୍ପୂର୍ଣ୍ଣ 144 ଧାରା ଲାଗୁ କରାଯିବ ବଡ଼ଦାଣ୍ଡରେ। ତ ନିହାତି ଭାବରେ ଗତ ବର୍ଷ ଯେଉଁଭଳି ଭାବରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ଚଳିତ ବର୍ଷ ମଧ୍ୟ ଠିକ୍ ସେହିଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଯାହା ରାଜ୍ୟ ସରକାର ତରଫରୁ କୁହାଯାଇଛି, ଏବଂ ଏହି ପ୍ରସ୍ତାବକୁ ମଧ୍ୟ ସେବାୟତମାନେ ସ୍ୱାଗତ କରିଛନ୍ତି। ନିଶ୍ଚିତ ଭାବରେ ଆଲୋକ, ବର୍ତ୍ତମାନ ଯେଉଁ ସବୁ ସେବାୟତ ରହିଛନ୍ତି ସମସ୍ତଙ୍କର ଇଏ ନେଇକରି ବର୍ତ୍ତମାନ କନଫ୍ୟୁଜନ୍ ବା ଗୋଟିଏ ପ୍ରକାର ସେମାନଙ୍କର ଆଶଙ୍କା ରହିଥିବ, ଯେଉଁ କଥା କୁହାଯାଇଛି ଯେ ପୁରା 24 ଘଣ୍ଟା ପୂର୍ବରୁ ସେମାନଙ୍କର RT-PCR ଟେଷ୍ଟ କରାଯିବ, ଯଦି ନେଗେଟିଭ୍ ସେମାନେ ଚିହ୍ନଟ ହେଉଛନ୍ତି ତାହେଲେ ସେମାନେ ରଥଯାତ୍ରାରେ ସାମିଲ ହୋଇପାରିବେ, ଆଉ ଯଦି ପଜିଟିଭ୍ ଚିହ୍ନଟ ହେଉଛନ୍ତି ତାହେଲେ ଭଗବାନଙ୍କ ସେବାରୁ ସେମାନେ ବଞ୍ଚିତ ହେବେ। ଏହାକୁ ନେଇ ସେବାୟତଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ଥିବ, ଭୟ ମଧ୍ୟ ଥିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆମ ସହିତ ପୁରା ସିଧାସଳଖ ଯୋଡ଼ିଥିଲେ ପୁରୀରୁ, ଏବଂ ରଥଯାତ୍ରା ନେଇକି ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଓଡ଼ିଶା ଛୁଇଁଲା ମୌସୁମୀ, ଓଡ଼ିଶା ଉପକୂଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବ, ଏନେଇ ପାଗ ଅନୁକୂଳ ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ଯୋଗୁଁ ଆଜି ଆହୁରି ଅନେକ ଅଞ୍ଚଳରେ ବର୍ଷା ହେବ, ଆସନ୍ତାକାଲି ସବୁଠାରୁ ବେଶୀ ବର୍ଷା ହେବା ନେଇ ଆକଳନ କରାଯାଇଛି।
ରାଜ୍ୟରେ ପ୍ରବଳ ବର୍ଷା ପ୍ରଭାବରେ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ସଜାଗ ହେଲା ଜଳସମ୍ପଦ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଜଳସମ୍ପଦ ବିଭାଗ ପକ୍ଷରୁ କରାଯାଇଛି ଆଲର୍ଟ। ବିଶେଷ କରି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି ଜିଲ୍ଲାକୁ ଅଧିକ ଫୋକସ୍ରେ ରଖାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କୌଣସି ଅଫିସର ହେଡ୍କ୍ୱାର୍ଟର ଛାଡ଼ି ଯାଇପାରିବେନି ବୋଲି ନିର୍ଦ୍ଦେଶ ହୋଇଛି। କିଛି ସ୍ଥାନରେ ନୂଆ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମସ୍ତ ଅଧିକାରୀଙ୍କୁ କୁହାଯାଇଛି ସେମାନେ ନଦୀବନ୍ଧଗୁଡ଼ିକରେ ପ୍ୟାଟ୍ରୋଲିଂ କରିବା ସହ ଯାଞ୍ଚ କରିବେ। ସବୁ ଜଳଭଣ୍ଡାରରେ ଜଳସ୍ତର କମ୍ ଥିବାରୁ ବଡ଼ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ସୁଦ୍ଧା ନାହିଁ, ମାତ୍ର ଫ୍ଲାଶ୍ ଫ୍ଲଡ୍ ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଦୁର୍ବଳ ଥିବା 20 ନଦୀବନ୍ଧ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ପରବର୍ତ୍ତୀ ଖବରକୁ, କରୋନାର ତୃତୀୟ ଲହର ଶିଶୁଙ୍କ ପାଇଁ କ୍ଷତିକାରକ ହୋଇପାରେ ବୋଲି ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଶିଶୁଙ୍କ ଚିକିତ୍ସା ସମ୍ବନ୍ଧିତ ଗାଇଡ୍ଲାଇନ୍ ଜାରି କରିଛନ୍ତି। ଡିଜିଏଚ୍ଏସ୍ ଅନୁସାରେ 5 ବର୍ଷ ତଳକୁ ପିଲାମାନେ ମାସ୍କ ପିନ୍ଧିପାରିବେ ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଶିଶୁଙ୍କୁ ରେମ୍ଡେସିଭିର୍ ଇଞ୍ଜେକ୍ସନ୍ ନ ଦେବାକୁ ପରାମର୍ଶ ଦିଆଯାଇଛି। ଚିକିତ୍ସା ସମୟରେ ଷ୍ଟେରଏଡ୍ ବ୍ୟବହାର ସଠିକ୍ ସମୟରେ ଏବଂ ସଠିକ୍ ପରିମାଣରେ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାସହ ଡାକ୍ତରୀ ପରାମର୍ଶ ବିନା ଷ୍ଟେରଏଡ୍ ବା କୌଣସି ପ୍ରକାରର ଆଣ୍ଟିବାୟୋଟିକ୍ ବ୍ୟବହାର ନ କରିବାକୁ ଗାଇଡ୍ଲାଇନ୍ରେ କୁହାଯାଇଛି। ଏହାଛଡ଼ା ସିଟି ସ୍କାନ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସାମାନ୍ୟ କରୋନା ଲକ୍ଷଣରେ କମ୍ ଡୋଜ୍ର ପାରାସିଟାମଲ୍ ବ୍ୟବହାର କରାଯାଇପାରିବ। କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ଥିବାବେଳେ ଏହା ଶିଶୁଙ୍କ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ବଜାରରେ ସାବିତ୍ରୀ ଭିଡ଼ ପରେ କମିଶନରେଟ୍ ପୋଲିସର ନିଦ ଭାଙ୍ଗିଛି। ରଜରେ ଯେପରି ଭିଡ଼ ନ ହୁଏ ସେଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଏଥିପାଇଁ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ପୋଲିସ କମିଶନର ସୋମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଏହି ବଜାରରେ ଅମାନିଆଙ୍କୁ ଜଗିବ। ଅମାନିଆ ଦୋକାନ ଖୋଲିଲେ ସିଲ୍ କରାଯିବ, ଆବଶ୍ୟକ ପଡ଼ିଲେ ଦୋକାନୀଙ୍କୁ ଗିରଫ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଯିଏ ରଜ ପର୍ବ ପାଇଁ ଯଦି କୌଣସି ଦୋକାନଦାର ପଛପଟେ ବା ଗଳା ବାଟରେ ନୂଆ ଲୁଗାପଟା ବିକ୍ରି କରିବାକୁ ଚେଷ୍ଟା କରିବ, ତା ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଦୋକାନ ସିଲ୍ କରିବୁ, ଆଉ ଏ ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ। ସୋସିଆଲ୍ ଡିଷ୍ଟାନ୍ସିଂ ଏବଂ ଭିଡ଼ ନ ଜମେଇବା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆମର ଏଥିପାଇଁ ଆଜିଠୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛୁ। ଆମର PCR ମୋବାଇଲ, ଇକୋ ମୋବାଇଲ, ସବୁ IIC, ସବୁ SCP, ଆଡ଼ିସନାଲ୍ DCP, DCP ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବେ ଏବଂ ବିଶେଷ କରି ଯେଉଁ ମାର୍କେଟରେ ଭିଡ଼ ଅଧିକ ପରିଲକ୍ଷିତ ହୋଇଥାଏ ସେ ମାର୍କେଟ ପ୍ରତି ବିଶେଷ ଦୃଷ୍ଟି ଦେବେ। କିନ୍ତୁ ସବୁଠୁ ବଡ଼ କଥା ରହିଛି ଜନସାଧାରଣଙ୍କର ସହଯୋଗ। ଉପରେ ମନରେଗା କାମ, ଭିତରେ କିନ୍ତୁ ଲୁଟ୍ ହେଉଛି ଲଘୁ କଣିଜ ସାମଗ୍ରୀ। ପ୍ରଶାସନ ଓ ମାଫିଆଙ୍କ ସଲାସୁତ୍ରା ମଧ୍ୟରେ ଅତି ଚତୁରତାର ସହ ଲୁଟ୍ ହେଉଛି ରାଜକୋଷ। ଆଗରେ ଲାଗିଛି ନରେଗା କାମର ବୋର୍ଡ, ହେଲେ ଭିତରେ କିନ୍ତୁ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ମାଙ୍କଡ଼ା ପଥର। ଦିନ 2 ପ୍ରହରରେ ଏପରି ଲୁଟ୍ ଚାଲିଥିବା ବେଳେ ଚେଇଁ ଶୋଇଛି ରାଜସ୍ୱ ବିଭାଗ, ଆଉ ମାଫିଆଙ୍କ ସୁରକ୍ଷାରେ ସମ୍ପୂର୍ଣ୍ଣ ଭାବେ ଲାଗିପଡ଼ିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଛତ୍ର ଛାୟା ତଳେ ରହି ମାଫିଆ ଚଳାଇଛନ୍ତି ଏପରି କାମ, ଆଉ ଦେଖି ନ ଦେଖିବା ଭଳି କାମ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ରାଜସ୍ୱ ବିଭାଗର କର୍ମଚାରୀ। ଏହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ଗ୍ରାମ ପଞ୍ଚାୟତର ରାଉଳହଜ ମୌଜାର ଦୃଶ୍ୟ। ଏଠି ନୂତନ ପୋଖରୀ ଖନନ କରିବାକୁ 8 ଲକ୍ଷ ବ୍ୟବରାଦ ହୋଇଛି। ନରେଗା ଯୋଜନାରେ ପୋଖରୀ ଖୋଳିବାର ସୂଚନା ଫଳକ ଲାଗିଛି, ହେଲେ ମେସିନ୍ ଲଗାଇ ପଥର ଚୋରାଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ମଣ୍ଡି ସମସ୍ୟାକୁ ନେଇ ରାସ୍ତାରୋକ। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରି ଚାଷୀଙ୍କ ଉନ୍ନତି କରୁଥିବା ବେଳେ ରାଜ୍ୟ ସରକାର ଚାଷୀଙ୍କ ଧାନକୁ ମଣ୍ଡି ଜରିଆରେ କିଣିପାରୁନାହାନ୍ତି। କେତେବେଳେ ଟୋକନ ଆସି ବାତିଲ ହେଲାଣି ତ କେତେବେଳେ ମଣ୍ଡି ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛି। ଏପରିସ୍ଥଳେ ପୁରୀ ଜିଲ୍ଲା ଡେଲାଙ୍ଗରେ ଦେଖାଦେଇଛି ମଣ୍ଡି ସମସ୍ୟା।
ଧାନ ନେଉନାହାନ୍ତି ମିଲର୍ସ, ରାସ୍ତା ରୋକ କରିଛନ୍ତି ଉତ୍ତ୍ୟକ୍ତ ଚାଷୀ। ଘଟଣାଟି ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବେରବୋଇ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସମବାୟ ସମିତି ସମ୍ମୁଖରେ। ରାସ୍ତା ରୋକ ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ିମଟର ଅଟକି ରହିଛି। ଖୋର୍ଦ୍ଧା ପଟ୍ଟନାୟକ ରାସ୍ତାକୁ ଅବରୋଧ କରିଛନ୍ତି ଅଞ୍ଚଳର ଚାଷୀ। ସାବିତ୍ରୀ ବ୍ରତ ପାଇଁ ଦୋକାନ ଖୋଲି ବେପାର କରୁଥିଲେ ଫାଇନ ସହ ଦୋକାନ ସେଲ୍। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିବାରୁ ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିର ନିକଟ ପୂଜା କ୍ଲଥ ଷ୍ଟୋରକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। 5,000 ଟଙ୍କା ଫାଇନ ସହ ଦୋକାନ ସିଲ୍ ହୋଇଛି। ସାବିତ୍ରୀ ବ୍ରତ ଥିବାରୁ ପଛପଟୁ ଦୋକାନ ଖୋଲି ଗ୍ରାହକଙ୍କୁ ସାମଗ୍ରୀ ଦେଉଥିଲେ। କରୋନା ସଂକ୍ରମଣ ରୋକିବାକୁ ସରକାର 17 ତାରିଖ ପର୍ଯ୍ୟନ୍ତ ଲକ୍ଡାଉନ୍ ବୃଦ୍ଧି କରିଥିବା ବେଳେ ଲୋକଙ୍କୁ ଘରେ ରହିବା ପାଇଁ ପ୍ରଶାସନ ନିବେଦନ କରିବା ସହ ଅତି ଜରୁରୀକାଳୀନ ଦୋକାନକୁ ଖୋଲା ରଖିବା ପାଇଁ କୁହାଯାଇଛି। ହେଲେ ଭବାନୀପାଟଣା ସହରରେ ଅନେକ ଦୋକାନ କରୋନା ଗାଇଡଲାଇନ୍ ଉଲ୍ଲଂଘନ କରି ଦୋକାନ ଖୋଲୁଛନ୍ତି। ସାବିତ୍ରୀ ବ୍ରତ ପାଇଁ ଆଜି ସକାଳୁ ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିର ନିକଟରେ ଥିବା ପୂଜା କ୍ଲଥ ଷ୍ଟୋର ଖୋଲି ପଛପଟ ଗେଟ୍ରୁ ଲୋକଙ୍କୁ ସାମଗ୍ରୀ ଦେଇଥିଲା, ଯାହା ପ୍ରଶାସନ ଖବର ପାଇ ପହଞ୍ଚିବା ପରେ ଦୋକାନ ଭିତରେ ସାମାଜିକ ଦୂରତ୍ୱ ଭୁଲି କରୋନା ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ 5,000 ଟଙ୍କା ଫାଇନ ସହ ଦୋକାନକୁ ସିଲ୍ କରାଯାଇଛି। ଆମ ପାଖକୁ କମ୍ପ୍ଲେନ୍ ଆସିଥିଲା ଯେ ଆଜି ତାଙ୍କର ଦୋକାନ ଖୋଲିଛି କହିକି, ଯେଉଁଟାକି କୋଭିଡ଼ ଗାଇଡ଼ଲାଇନ୍ର ବ୍ୟତିକ୍ରମ କରୁଥିଲା, ତେଣୁ ଆମେ ଆସିଛୁ। ମାନେ ଏବେ ତ 5,000 ଟଙ୍କା ଫାଇନ୍ କରାହେଇଛି, ସିଲ୍ଟା କରାହେଇଛି, ଉପରୋକ୍ତ ଅଧିକାରୀଙ୍କ ନିର୍ଦ୍ଦେଶ ହେଲା ପରେ ତାକୁ ଖୋଲାଯିବ। କ୍ୟାପିଟାଲ ହସ୍ପିଟାଲକୁ ଆସିବ ଏକ୍ମୋ ମେସିନ୍। ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ 20 ICU ବେଡ୍ ଲୋକାର୍ପଣ କରିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଲାଗିବ ଜୀବନ ରକ୍ଷାକାରୀ ଏକ୍ମୋ ମେସିନ୍। CSR ପାଣ୍ଠି ଜରିଆରେ ଏହି ମେସିନ୍ ପ୍ରତିଷ୍ଠା କରାଯିବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ। SCB ମେଡିକାଲ କଲେଜ ଓ ହସ୍ପିଟାଲ ଭଳି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଏକ୍ମୋ ମେସିନ୍ ସ୍ଥାପନ କରାଯିବ ବୋଲି ସେ କହିଛନ୍ତି। SCB ମେଡିକାଲ କଲେଜ ଓ ହସ୍ପିଟାଲ ଭଳି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଏକ୍ମୋ ମେସିନ୍ ସ୍ଥାପନ କରାଯିବ ବୋଲି ସେ କହିବା ସହ ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ 40 ଅକ୍ସିଜେନ୍ ବେଡ୍ ଓ 20 ICU ବେଡ୍ ସ୍ୱାସ୍ଥ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଲୋକାର୍ପଣ କରିଛନ୍ତି। ବେଡ୍ ସଂଖ୍ୟା ବୃଦ୍ଧି ଦ୍ୱାରା ଏହା ଜନସାଧାରଣଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି। ଏହା ସହ ଜିଲ୍ଲା ଖଣିଜ ପାଣ୍ଠିର ସହାୟତାରେ ଝାରସୁଗୁଡ଼ା ବିମାନ ବନ୍ଦର ପରିସରରେ ଏକ ଆମ୍ବୁଲାନ୍ସର ମଧ୍ୟ ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ଝାରସୁଗୁଡ଼ା ବନ୍ଧବାହାଲଠାରେ ନୂତନ କୋଭିଡ ହସ୍ପିଟାଲ ସ୍ଥାପନ ହେବା ପରେ ତୃତୀୟ ଲହର କେବେ ଆସିବ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ। ଇକ୍ମୋ ଅଲରେଡ଼ି OSMCL ଆମର 6 କରିବା ପାଇଁ ଟେଣ୍ଡର କରିସାରିଛି। ଟେଣ୍ଡର ପ୍ରକ୍ରିୟା ସରିବା ପରେ ତା ଆସିବ, କିନ୍ତୁ ତା ଆଗରୁ କ୍ୟାପିଟାଲ ହସ୍ପିଟାଲରେ CSR ଫଣ୍ଡରୁ ଗୋଟିଏ ଇକ୍ମୋ ମେସିନ୍ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଏହା ମଧ୍ୟ ଖୁବ୍ ଶୀଘ୍ର ଅଣାଯିବ। ରାଜ୍ୟରେ ମୌସୁମୀ ବର୍ଷାରେ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଜଳସମ୍ପଦ ବିଭାଗ ସଚିବ ଅନୁଗର୍ଗ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବନ୍ୟା ମୁକାବିଲା ପାଇଁ ବୈଠକରେ ଚାଲିଥିଲା ଆଲୋଚନା। ଜଳସମ୍ପଦ ବିଭାଗର ବହୁ ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ତେବେ ଭର୍ଚୁଆଲରେ ଚାଲିଥିଲା ଏହି ବୈଠକ। ରାଜ୍ୟରେ 24 ଘଣ୍ଟାରେ 6,097 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 3,446 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 2,651 ରହିଛି। ତେବେ ପୁଣି ଥରେ କରୋନାରୁ ସର୍ବାଧିକ 1,017 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 647 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 434 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 392, ମୟୂରଭଞ୍ଜରୁ 297 ପଜିଟିଭ୍, ଅନୁଗୁଳରୁ 295, ଭଦ୍ରକ 246 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପୁଣି 84 ମୁଣ୍ଡ ନେଇଛି ମହାମାରୀ। ସମସ୍ତ ବୁଲେଟିନ୍ କୁ ଏଠି ରଖୁଛୁ। ନମସ୍କାର।